ବର୍ଷା ଦିନେ ସାପ କାମୁଡ଼ିବାର ସମ୍ଭାବନା ଯଥେଷ୍ଟ ଅଧିକ। ସାପ କାମୁଡ଼ିଲେ ସଙ୍ଗେ ସଙ୍ଗେ କରିବେ କ'ଣ? କେତେ ସମୟ ମଧ୍ୟରେ ରୋଗୀକୁ ମେଡିକାଲକୁ ନେବେ? ଚିକିତ୍ସାରେ ବିଳମ୍ବ ହେଲେ କ'ଣ ସମସ୍ୟା ହୋଇପାରେ? ଏଥର ପ୍ରେସ୍କ୍ରିପ୍ସନରେ ସାପ କାମୁଡ଼ିଲେ କରିବେ କ'ଣ? ପରାମର୍ଶ ଦେବେ ବରିଷ୍ଠ ଚିକିତ୍ସକ ଡାକ୍ତର ଶ୍ରୀକାନ୍ତ କୁମାର ଧର। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ରବିବାର ଅପରାହ୍ନ 3:30। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।